मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। कार्तिक महात्म्य द्वादश अध्याय। सुत उवाच पतितं वीरभद्रं तु दुष्टा रुद्रगणां भयात् आगतास्ते रणं त्यक्ता क्रोशमाना महेश्वरम्। अहं कोलाहलं श्रुत्वा गणानां चन्द्रशेखरः अभ्यगाद्वृषभारूढः सङ्ग्रामं प्रहसन्निवः। शृण सकलमुनिगण द्वारकापुरे नारायण कहन्ति सत्यभामागे जे इतिहास सत्ययुगे। ब्रह्मा सनातन संवाद तीर्थकु कहन्ति नारद शृण राजन मनत से हर भुवन कपिलासे। सकल रुद्रगण मिली प्रभुଙ୍କୁ कले निउछाली गजबदन गणेश्वर सम्मुखे जोड़िबे निकर। ईश्वर मुख चाहि भणी बोलन्ति शुण शूलपाणि दैत्यर रणे जेते रीति आगे देखिले पशुपति। पड़िला वीरभद्र रणे आंभ समान एक जणे तार संगते वीर जेते संख्या नोहिले मले केते। से चिंता नाही तुम्भ मने तांडव नृत्य अवधाने। ए तुम्भ केउ प्रभु पण आपना हानि न प्रमाण। एही प्रकारे कले कार्य काहाकु उपुजिब लाज। ए तुम्भ शत्रु जलंधर रणे मिलिला सुर नर। जगतनाथ चक्रपाणि ताहांकु नेई रणे जिणी रखिला नेई निज पुरे। ए बड़ कर्म त्रिलोकरे एबे आंभर शत्रुपणे युद्ध करन्ति अकारणे। तुम्भे ताहाकु न जिणिले संसार न रहिब भले। एथकु हुओ सावधान देवଙ୍କ दुख मने घेन। एमंत गणेश वचने से विश्वनाथ अवधाने। बोलन्ति शुण सर्वगणे आज देखिब तुम्भे रणे। मारिबि दुर्बृत्त दयित से जलंधर सिन्धुसुत। तार निधन जेबे नाही मोर सदने कार्य नाही। एमंत बोली देवकाशी कपिलासुत पृष्ठे बसी। युद्धकु होइले बाहार ज्योति विराजे दिनकर। पंचवदन त्रिलोचन जेन्हे प्रचंड हुतासन। जटा मुकुट सप्त फेणी ललाट शिखे निशामणि। कर्णे कुंडल कंठे हार सुवर्ण सूत्रे नरशिर। जे जन शिव आश्रय करी तासिर हर हृदय धरी। भूत भुजंग गण साजे 10 आयुध 10 भुजे। कांड कोदंड चक्र काती त्रिशूल पिनाक शकति। खड़ग पर सुमुद्गर प्रचंड ज्योति परखर। धवल तनु ज्योतिराजे श्वेत वृष परे बीजे।
ଶିବ ଗମନ୍ତେ ଅନ୍ତରିକ୍ଷ, ବାଜେ ଡମ୍ବରୁ ନବଲକ୍ଷ। ତା ଦେଖି ରୁଦ୍ର ଗଣ ଧାଇଁ, ପ୍ରଳୟ ଅଗ୍ନି ପ୍ରାୟ ହୋଇ। ସିଂହା ଉପାଙ୍ଗ ଶଙ୍ଖ ଧ୍ୱନି, ଶବଦେ ପୁରିଲା ମେଦିନୀ। ଶୁଣି ଅସୁର ବଳ କମ୍ପେ, ଶବଦ ସିଂହ ପ୍ରାୟ ଝାମ୍ପେ। ବନ ପଶୁଙ୍କ ପ୍ରାୟ ହୋଇ, ଦୈତ୍ୟକୁ ବୁଦ୍ଧି ନ ଦିଶଇ। ମନ୍ତ୍ରୀ ବିହୀନେ ଚିନ୍ତା କୂଳେ, ଭାଳୁଥିଲା ଯେ ଦୈତ୍ୟ ବଳେ। ଏମନ୍ତ କାଳେ ଶିବ ଗଣେ, ପ୍ରବେଶ ହେଲେ ରଣସ୍ଥାନେ। ଶିବଙ୍କୁ ଦେଖି ଜଳନ୍ଧର, ଭୟେ କମ୍ପଇ ଥରହର। କାର୍ତ୍ତିକ ବ୍ରତୀ ଦେଖି ପାପ, ଯେହ୍ନେ ହୁଅଇ ହୃତକମ୍ପ। ତେହ୍ନେ ଅସୁର ଭୟ କରି, ପୁଣି କ୍ଷତ୍ରିୟ ଗୁଣ ଧରି। ରଥ ଆରୋହୀ ଧାତିକାରେ, ଧନୁ ନାରାଜ ଧରି କରେ। ଯୁଦ୍ଧେ ହୋଇଲା ଆଗୁସାର, ସାରଥି ସିଂହୀ କାକୁ ମର। ତା ଦେଖି ଦୈତ୍ୟ ବଳ ପଛେ, ଲାଗିଲା ସିନ୍ଧୁ ପତି କାଛେ। ନାନା ଆୟୁଧେ କରେ ଧରି, ଦୈତ୍ୟ ଧାଇଁଲେ ଦିଗ ପୁରି। ବାଜଇ ଟମକ ନିଶାଣ, ଦୈତ୍ୟ ଭେଟିଲେ ଶିବ ଗଣ। ଧନୁ ଆକର୍ଷି ଶର ବିନ୍ଧି, ଆବୋରି ଏକେ ଏକେ ବାଦି। ଶୁଣ ରାଜନ ବିଷ୍ଣୁ ଲୀଳା, ଯେ ଯାହା ତୁଲେ ଯୁଦ୍ଧ କଲା। ତାହା କହିବା ଏକେ ଏକେ, ଶମ୍ଭୁ ଆବୋରି ତ୍ରିୟମ୍ବକେ। ଯୁଦ୍ଧ କରନ୍ତି ଅନ୍ତର୍ଯାପ, ଶର ଶବଦ ସପ୍ତଦ୍ୱୀପ। ଚମକି ହେଲା ଟଳମଳ, ସ୍ୱର୍ଗେ କମ୍ପନ୍ତି ଦିଗପାଳ। ନିଶମ୍ଭୁ ତୁଲେ ଗଣପତି, ବାଣ ବିନ୍ଧନ୍ତି ପ୍ରତି ପ୍ରତି। କାର୍ତ୍ତିକ ସଙ୍ଗେ ଜଳନ୍ଧର, ଯୁଦ୍ଧ କରଇ ଅଗୋଚର। ବାଣ ବିନ୍ଧୁଛି କୋଟି କୋଟି, ବତାସେ ଯେହ୍ନେ ଜଳବୃଷ୍ଟି। କାଳ ନଉମି ମହାକାଳ, ଭୀମ କତୁଲେ ବାସ କଳ। ଏ ଚାରି କ୍ଷତ୍ରି ମାଲ ଯୁଧେ, ପଡ଼ି ଗଡ଼ନ୍ତି ରଣ ମଧ୍ୟେ। ହେତି ପ୍ରହେତି ବୀର ଘେନି, ଯୁଦ୍ଧ କରନ୍ତି ଶିଳା ଘେନି। ପ୍ରହେତି ନନ୍ଦୀ ଯୁଦ୍ଧ କଥା, କହିଲେ ନ ସରିବ ପଥା। ଏମନ୍ତେ ଏକ ଏକ ରଣ, ନିର୍ଘାତ ପ୍ରାୟେ ଶୁଭେ ବାଣ। ଯୁଦ୍ଧ କରନ୍ତି ଅହର୍ନିଶି, ଉଭୟ ଥାଟ ମିଶାମିଶି। ରଣେ ପଡ଼ିଲେ ଅନୁକ୍ଷଣେ, ଚକ୍ର କୁଠାର ତୀକ୍ଷ୍ଣ ବାଣେ। ଶସ୍ତ୍ର ବିଘାତେ ଶିର ଛିଡ଼ି, କିଂଶୁକ ପୁଷ୍ପ ପ୍ରାୟେ ଝଡ଼ି। କବନ୍ଧ କୋଟି କୋଟି ନାଚେ, ମଡ଼ି ପଡ଼ନ୍ତି ଅତି ଘଞ୍ଚେ। ରଥେ ମାତଙ୍ଗ ଖରବାଳି, ନିତ୍ୟେ ପଡ଼ନ୍ତି ରଣେ ଗର୍ଜି। ଧରଣୀ ଦିଶେ ରଙ୍ଗବର୍ଣ୍ଣ, ଶିରେ ପୀଡ଼ିତ ମହାଶୂନ୍ୟ। ରଣେ ଈଶ୍ୱର କୋପ ମୂର୍ତ୍ତି, ଯୁଗାନ୍ତ କାଳେ ଯେହ୍ନେ ଜ୍ୟୋତି। ସେହି ସ୍ୱରୂପେ ତ୍ରିପୁରାରି, ରଣେ ଅସୁର ବଳ ମାରି। ଶୂଳ ପ୍ରହାରେ ଶମ୍ଭୁ ରଥ, ଭାଙ୍ଗି ହୋଇଲା ଖଣ୍ଡ ଶତ। ବିରଥି ହୋଇ ମହାବୀର, ଶିବ ଛାମୁରୁ ହେଲା ଦୂର। ସେ ଶୂଳ ପିଟି ଉମାକାନ୍ତ, ଖଡ୍ଗେ ରୋମାକୁ କଲେ ହତ। ବଳକ୍ଷ ଦୈତ୍ୟ କେଶ ଧରି, ପରିଘ ଘେନି ତାକୁ ମାରି।
ତା ସଙ୍ଗେ 10,00,000 ରଥୀ ବୃଷଭ ପକାଇଲା ମନ୍ଥି। ଅୟୁତେ କୋଟି ମତା ପଦାତିନକ ଲାଗଣିତା ଭସ୍ମର ନାମେ ମହାବଳୀ ତାକୁ ବଦନ ଠେସି ତୋଳି ପକାଇ ଦେଲା ଅନ୍ତରାଳେ ସିଂହ ପାତିଲା ନେଇ ତଳେ। ପଡ଼ି ଅସୁର ହୃଦ ଫୁଟି ପୁଣି ବୃଷଭ ମୁଖେ ଛାଟି ପକାଇ ଦେଲା ଅତି ବେଗେ ଦୈତ୍ୟ ପଡ଼ିଲା ସିନ୍ଧୁ ଭାଗେ। ତା ଦେଖି ଜଳନ୍ଧର ଚିତେ ଭୟେ ପଳାଇ ଅନ୍ତର୍ଗତେ ଏ ମହାଦେବ ବିଶ୍ୱନାଥେ ମୋର ମରଣ ଏହା ହାତେ। ନିଶ୍ଚୟେ ସଞ୍ଚିଲା ଦଇବ କେହା ଅନ୍ୟଥା କରିବ ଯେ ପ୍ରତି ଆଶେ କଲି ଏହା ଲଭିତ ନ ପାରିଲି ତାହା। ଯେବେ ପାର୍ବତୀ ରୂପ ଦେଖି ତେବେ ସେ ଜନମ ସୁଖୀ ମାୟାରେ କରିବି ଉପାଏ ଧରିବି ସଦାନନ୍ଦ କାଏ। ଯିବି ଗୌରୀ ସନ୍ନିଧିକୁ ବିଶ୍ୱାସେ ହରିବି ତାହାକୁ ତେବେ ଲଭିବି ସର୍ବଜୟ ମୃତ୍ୟୁକୁ ନାହିଁ ମୋର ଭୟ। ଏତେ ବିଚାରି ଦୁଷ୍ଟମତି ମିଳିଲା ଶମ୍ଭୁ ଦୈତ୍ୟ କତି ତାକୁ ବୋଇଲା ପ୍ରୀତିପଣେ ଯୁଦ୍ଧ ସମ୍ଭାଳି ଥାଅ କ୍ଷଣେ। ମୁଁ ଯାଇ ଆସିବି ତୁରିତେ ବିଚାରି ଭିଣୋଇ ସଙ୍ଗତେ ସେ ଦେବ ନାମ ମାୟାଧର ଜାଣଇ ଅନେକ ବିଚାର। ଯୁଦ୍ଧେ ଜିଣିବି କେଉଁ ବାଗେ ବିଚାରିଲେ ଉଠିବି ବେଗେ। ଏମନ୍ତ କହି ଦୈତ୍ୟନାଥ ଶମ୍ଭୁକୁ ଦେଲା ନିଜ ରଥ। ଏ ରଥେ ବସି ଦୈତ୍ୟ ବୀର ଶିବ ସଙ୍ଗତେ ଯୁଦ୍ଧ କର। କଶ୍ୟପ ସୁତ ବିପ୍ରଚିତି ରଥେ ଆବୋରି ବିଶ୍ୱପତି କରନ୍ତି ଅସଂଖ୍ୟ କରଣ ଏଥୁ ଅନ୍ତରେ କଥା ଶୁଣ। ରଣ ଉପେକ୍ଷୀ ଜଳନ୍ଧର ସେଠାରୁ ଗଲା କେତେ ଦୂର ନିଜ ଶରୀର କରି ଗୋପ୍ୟ ମାୟାରେ ହେଲା ଶିବ ରୂପ। ପଞ୍ଚବଦନ 10 ଭୁଜ ବିପୁଳ ବପୁ ଜ୍ୟୋତିରାଜ କରେ ତ୍ରିଶୂଳ ପାଶୁପତ ମୁଖରେ ତିନି ନେତ୍ର। ଏମନ୍ତେ 15 ଆଖି ପଞ୍ଚବଦନେ ଭସ୍ମ ମାଖି ଭ୍ରୁକୁଟି କୁଟିଳ କପୋଳେ ଅର୍ଦ୍ଧ ଶୀତାଂଶୁ ଜ୍ୟୋତି ଜଳେ। ଶିରେ ମୁକୁଟ ଜଟା ଭାର ସ୍ରବି ପଡ଼ୁଛି ଗଙ୍ଗାଧାର। କଣ୍ଠେ ଲମ୍ବିତ ଅସ୍ଥିମାଳ ଶ୍ରବଣେ ମର୍କତ କୁଣ୍ଡଳ। ଶ୍ଵେତ ବୃଷଭ ପୃଷ୍ଠ ଯୋଗେ ଗମନ କପିଳାସ ମାର୍ଗେ। ବିବିଧ ରତ୍ନ ମଣି ଘଞ୍ଚେ ବୃଷଭ ମଣ୍ଡି ଅଛି ସଞ୍ଚେ। ସୁବର୍ଣ୍ଣ ଶଙ୍ଖ ଶିଖେ ହୀରା ରତ୍ନ ମୁକୁଟ ମଣି ତୋରା। କପାଳେ ଶୋହେ ସୁନା ଚାନ୍ଦ ମଧ୍ୟେ ମାଣିକ୍ୟ ଅରବିନ୍ଦ। ଘାଗୁଡ଼ି ଘଣ୍ଟି ମାଳ ଲମ୍ବି ପଡ଼ିଛି ବକ୍ଷସ୍ଥଳ। ପାଦ ନୂପୁର ଚାରି ସାଜେ ଚାଲନ୍ତେ ରୁଣୁ ଝୁଣୁ ବାଜେ। ପାଟର କେଶ ନେତ ତୁଳି ପାରିଜାତକ ଫୁଲ ଫଳି। ସୁବର୍ଣ୍ଣ କଉଡ଼ି ସୁରେଖେ ଦର୍ପଣ ପନ୍ତି ବେନି ପାଖେ। ଶ୍ଵେତ ଚାମର ପ୍ରାୟେ ପୁଛ ହର ବୃଷଭ ଉପଲକ୍ଷ। ତାର ଉପରେ ଜଳନ୍ଧର ଜାଣ ପ୍ରତ୍ୟକ୍ଷ ଦେବହର। ସଧୀରେ ବିଜେ ଲୀଳାବତୀ କିନ୍ନରୀ ବୃନ୍ଦେ ବେଢ଼ିଛନ୍ତି। ଅପୂର୍ବ ବେଶ ନବରଙ୍ଗେ ନୃତ୍ୟ କରନ୍ତି ଅଙ୍ଗ ଭଙ୍ଗେ। ଗଭୀର ତାନେ ଗୀତ ସ୍ୱରେ ମଙ୍ଗଳ ଜୟ ଶଙ୍ଖ ପୁରେ।
ତାଳ ମୃଦଙ୍ଗ ଯନ୍ତ୍ର ଦବା ଏମନ୍ତେ କରୁଛନ୍ତି ସେବା। ଶିବ ସମ୍ପଦ ପ୍ରାୟ ହୋଇ ଅସୁର ଶିବ ପରେ ଯାଇ ପାର୍ବତୀ ଦାସୀ ମାନେ ଆସିଥିଲେ ଯେ ସିଂହ ଦ୍ୱାରେ ବସି। ଜୟ ଶବଦ ଶୁଣି ବେଗେ ଉଠି ଚାହିଁଲେ ରାଜମାର୍ଗେ ଦେଖିଲେ ବିଜେ ବିଶ୍ୱନାଥେ ଗୟସ ପୁଷ୍ପ ବୃଷ୍ଟି ପଥେ। ପଶୁ ବାହନେ ପଶୁପତି ଶିରେ ଧରାଇ ଫୁଲ ଛତି। ଯୁବତୀ ଗଣ ପାଶେ ବେଢ଼ି ଆସନ୍ତି ପଟୁଆରେ ପଡ଼ି। କେତେ ହେନ୍ଦୁରେ ଶଙ୍ଖନାଦ ଶୁଭୁଛି ରଣ ଜୟ ବାଦ୍ୟ। ଏମନ୍ତ ଦେଖି ଦାସୀ ଗଣେ ପାର୍ବତୀ ଆଗେ ତତକ୍ଷଣେ କହିଲେ ଅନ୍ତପୁରେ ଯାଇ ଭୋମାତ ଆସ ବେଗ ହୋଇ। ତୁମ୍ଭ ବଲ୍ଲଭ ତ୍ରିପୁରାରୀ ଆସନ୍ତି ରଣ ଜୟ କରି। ନିକଟେ ଆସି ପରବେଶ ପ୍ରଭୁଙ୍କୁ ଅର୍ଘ୍ୟ ଦେବ ଆସ। ଏମନ୍ତ ଦାସୀ ମୁଖୁ ଶୁଣି କନକ ଶୈଳ ଦୁଲଣି। ନିଜ ଆସନୁ ଉଠି ବେଗେ କାଞ୍ଚନ ମାଳା ସଖୀ ସଙ୍ଗେ ପୁରୁ ବାହାର ହୋଇ ଆସି କ୍ଷୀର ସମୁଦ୍ର ଯେହ୍ନେ ଶଶି। ଦାସୀଙ୍କ କରେ ଅର୍ଘ୍ୟ ଥାଳି ଆସନ୍ତେ ପଡ଼େ ହୁଳହୁଳି। ନବରୁ ହୋଇଲେ ବାହାର ଦେବୀଙ୍କି ଦେଖିଲା ଅସୁର। ଯେମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ। ସେହି ସ୍ୱରୂପ ଆଗେ ଦେଖି ପିଛାଡ଼ି ନ ପାରିଲା ଆଖି। ପାର୍ବତୀ ରୂପ ଅଗ୍ନିକାନ୍ତି ଶୁଦ୍ଧ ସୁବର୍ଣ୍ଣ ବର୍ଣ୍ଣ ଭ୍ରାନ୍ତି। ଶରଦ ପୂର୍ଣ୍ଣ ଚନ୍ଦ୍ର ପ୍ରଭା ତହୁଁ ଅଧିକ ମୁଖ ଶୋଭା। ନୀଳବସନ ପହରଣ ସୁରଙ୍ଗ ନେତ ଉପରାଣ। ବେନି ଲୋଚନ ରୂପ ଚାହିଁ ଅସୁର କମ୍ପ ମାନ ଦେହି। ପାର୍ବତୀ ଅଙ୍ଗ ଆଭରଣ ଯେସନେ ଆଦିତ୍ୟ କିରଣ। ଶିରେ ସୀମନ୍ତ ମଥାମଣି ନାସାରେ ମୁକ୍ତା ଚାପ ସରି। ତା ଦେଖି ସାଗର ନନ୍ଦନ ହୃଦୟେ ହୁଏ କୋପମାନ। କୁରଙ୍ଗୀ ଲୋଚନ ଅଞ୍ଜନ ଦାନବ ଧୈର୍ଯ୍ୟ ଗଞ୍ଜନ। କର୍ଣ୍ଣେ ତାଟଙ୍କ ବେନି ଦେଖି ବନ୍ଦ ହୋଇଲା ବେନି ଆଖି। ନୀଳ କୁନ୍ତଳ କେଶ ଭାର କୁସୁମ ଫୁଟି ଦିଶେ ଶିର। କନକ କମ୍ଭୁ କଣ୍ଠ ଦେଶେ ମୁକୁତା ଚାପ ସରି ବସେ। ବାହେ ବାହୁଟି କରେ ଚୁଡ଼ି କାଞ୍ଚନେ ନବ ରତ୍ନ ଜଡ଼ି। ଅଙ୍ଗୁଳି ମାନଙ୍କରେ ମୁଦି କିରଣେ ଦୈତ୍ୟ ମନ ଭେଦି। ବେଳକୁ ବେଳ ମନ ମୋହେ ଅନ୍ତରେ କାମ ଅଗ୍ନି ଦହେ। ପାରଦ ଉଜ୍ଜଳକୁ ଚାହିଁ ଯେସନେ ବନ ମୃଗ ରହି। ନୂପୁର ଦେବୀ ବେନି ପାଏ ସେରବ ଘଣ୍ଟି ଧ୍ୱନି ପ୍ରାଏ। ଶୁଣି ଅସୁର ଶ୍ରୁତି ଫୁଟେ ମନ ତା ରହିଲା ସଙ୍କଟେ। ତା ଦେଖି ଲୁବ୍ଧ କକୁମାର ପ୍ରହାର କଲା ପଞ୍ଚଶର। ମର୍ମେ ବାଜିଲା ବାଣ ଯାଇ ଅସୁର ଅଚେତନ ହୋଇ। ବୃଷଭ ଉପରୁ ପଡ଼ିଲା ବୃକ୍ଷୁକି କୁସୁମ ଝଡ଼ିଲା। ଅସୁର ସେହି ପରକାରେ ପଡ଼ିଲା ଧରଣୀ ଉପରେ। ତା ଦେଖି ଦେବୀ ମନେ ଭ୍ରାନ୍ତି ଜାଣିଲେ ନିଶେ ମାୟା ଯତି। ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ ଗଗନେ ବିଜୁଳି ଯେସନ। ଦାସୀ ସହିତ ମହାମାଇ ରହିଲେ ଗୋପ୍ୟ ସ୍ଥାନେ ଯାଇ। ଅସୁର ମୋହେ ପଡ଼ିଥିଲା
କ୍ଷଣକେ ଚେତନା ପାଇଲା, ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ, ପୁଣି ହୋଇଲା ନିଜ ବେଶ। ରତ୍ନ କାଇଁଚ ରଥେ ବସି, ଯୁଦ୍ଧେ ପ୍ରବେଶ ହେଲା ଆସି। ଏଥୁ ଅନ୍ତରେ ଶୁଣ କଥା, ଅମ୍ବିକା ପାଇ ମନେ ବ୍ୟଥା। ପୁଣି ଏକାନ୍ତ ସ୍ଥାନେ ବସି, ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି। ଯେ ପ୍ରଭୁ ବିଜେ ସର୍ବଭୂତେ, ପୁରୁ ବାହାରି ଅନ୍ତର୍ଗତେ। ଅଶେଷ ଲୋକ ଚିନ୍ତାମଣି, ବିଜେ ଗୌରୀ ମନ ଜାଣି। ଧ୍ୟାନ ଗୋଚରେ ହୋଇ ଦୃଶ୍ୟ, ଛାମୁରେ ହେଲେ ପରବେଶ। ବିଷ୍ଣୁ ଦର୍ଶନ ଦେବୀ ପାଇ, ଆନନ୍ଦେ ଶିରେ କର ଦେଇ। ପାର୍ବତୀ ଉବାଚ, ହେ ପ୍ରଭୁ ଦେବ ନାରାୟଣ, ତୋ ନାମ ପରମ କାରଣ। ପରମହଂସ ଦୀକ୍ଷା ଜ୍ଞାନେ, ତୋତେ ଚିନ୍ତନ୍ତି ଯୋଗୀ ଜନେ। ତୋ ରୂପ ଧ୍ୟାନ ମାର୍ଗେ ଦେଖି, ଆତ୍ମାକୁ କରୁଥାନ୍ତି ସୁଖୀ। ଅନ୍ତେ ମିଳନ୍ତି ତୋ ଭୁବନେ, ନ ଯାନ୍ତି ଯମ ଦର୍ଶନେ। ଏମନ୍ତ ମହିମା ତୋହର, ଶରଣ ଜନଙ୍କ ସୋଦର। ଯେ ଜନ କାଳ ଭୟେ ଡରି, ତୋର ଶରଣ ଆଶ୍ରେ କରି। ତାର ବିପତ୍ତି ଆଉ ନାହିଁ, ସକଳ ଲୋକାଶ୍ରୟ ତୁହି। ତୁ ଦେବ ଦେବ ନିରଞ୍ଜନ, ତୋର ଅଭାବେ ମୂର୍ଖ ଜନ। ସଂସାରେ ହେଉଥାନ୍ତି ଧନ୍ଦି, ଯେ ସନେ ରାଜା ଘରେ ବନ୍ଦୀ। ମୁଁ ଏହା ଭଲେ ଅଛି ଜାଣି, ତୁ ନାଥ ସର୍ବଚିନ୍ତାମଣି। ସକଳ ଜୀବ ପରେ ବସୁ, ସୁଜନ ରଖି ଦୁଷ୍ଟ ନାଶୁ। ଏଣୁ ତ ଦଇତ୍ୟାରି ବାନା, ଭକତ ହିତେ ବଜ୍ର ସେନା। ମୁନି ଯେ କହିଛନ୍ତି ପୂର୍ବେ, ମୋର ଗୁହାରି ଶୁଣ ଏବେ। ଅସୁର ନାମ ଜଳନ୍ଧର, ବଳେ ଜିଣିଲା ତିନି ପୁର। ସର୍ବ ସମ୍ପଦ କଲା ଜୁର, ତଥାପି ସେ ଲୋଭୀ ଅସୁର। ମୋତେ ଲୋଭିବ ବୋଲି କରି, ଏମନ୍ତ ମନରେ ବିଚାରି। ମାୟାରେ ଧରି ଶିବ ରୂପ, ମୋର ଭୁବନେ କୌଣପ। ନଷ୍ଟ ବେଭାରେ ଆସିଥିଲା, ମୋ ରୂପ ଦେଖି ମୋହ ଗଲା। ଧର୍ମ ଯେ କଲା ପ୍ରତିକାର, ନୋହିଲେ ସରନ୍ତା ବେଭାର। ତୁ ନାଥ ସର୍ବଧର୍ମ ଗୁରୁ, ମୋତେ ଯେ ରଖିଲୁ ଦୁଷ୍ଟରୁ। ଏବେ ମୁଁ କରିବି କେମନ୍ତ, ବିଚାରି କହ ଲକ୍ଷ୍ମୀକାନ୍ତ। ସେ ଜଳନ୍ଧର ଥିଲେ ଭଲେ, ନିଶ୍ଚେ ସୁଜନେ ନାଶ ଗଲେ। ଅଧିକେ କି କହିବି ଆଉ, ଭୋ ପ୍ରଭୁ ବୁଝି ଆଜ୍ଞା ହେଉ। ଏମନ୍ତ ଦେବୀ ବାକ୍ୟ ଶୁଣି, ହସି କହନ୍ତି କମ୍ଭୁ ପାଣି। ଶୁଣ ଗୋ ଦେବୀ ଶାକମ୍ଭରୀ, ମାୟାକୁ ମାୟା କରି ପାରି। ମୋ ନାମ ମାୟାଧର ଯେଣୁ, ମାୟା ମୁଁ ନ ସହଇ ତେଣୁ। ବିଶେଷ ସାଧୁଠାରେ ପୁଣି, ମାୟା କରନ୍ତି ଯେଉଁ ପ୍ରାଣୀ। ମୁହିଁ କରଇ ତାକୁ ମାୟା, ଯାବତ ଥିବ ତାର କାୟା। ତାବତ ସୁଖ ନାହିଁ ମୋର, କହନ୍ତି କରୁଣା ସାଗର। ଏବେ ଜଳନ୍ଧର ଆସି, ମାୟାରେ ତୁମ୍ଭପୁରେ ପଶି। ଏବେ ଲୋଭିଲା ଯେଉଁ କାର୍ଯ୍ୟ, ଆମ୍ଭ କରିବା ମାୟା ଆଜ। ସେ ଆଗ କଲା କର୍ମ ନାଶ, ପଛନ୍ତେ ନାହିଁ କିଛି ଦୋଷ। ଯେ ଯେଉଁ ରୂପେ ଅପରାଧୀ, ଆମ୍ଭେ କରିବା ସେହି ବୁଦ୍ଧି। ତାର ଯୁବତୀ ସଦାଚାରେ, ଦୈତ୍ୟ ଅକ୍ଷୟ ତିନି ପୁରେ। ତାହା କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ।
ଏତେକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବଚନେ ମହାମାଏ ମନରୁ ଛାଡ଼ିଲେ ସଂଶୟେ। ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଭଣଇ ମହାଦେବ ଦାସ ସୁଜନେ କ୍ଷମା କର ଦୋଷ। ଇତି ଶ୍ରୀ ପଦ୍ମପୁରାणे उत्तरखण्डे कार्तिक महात्म्ये जलन्धर माया विधान नाम 12 अध्याय।